ଆଜି ହେଉଛି ଦଶହରା ବା ବିଜୟା ଦଶମୀ, ଯାହାପରେ ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା ଓ ମା ଯେଉଁ ରହିଛନ୍ତି ମା ଦୁର୍ଗତୀ ନାସିନୀ ଯେଉଁ ମହିଷାସୁରକୁ ବଧ କରି ସାରା ବିଶ୍ୱକୁ ପାପମୁକ୍ତ କରିଥିଲେ। ନିହାତି ଭାବେ ଦେଖନ୍ତୁ, ଆମେ ଏବେ ଅଛେ ରୁଚିକା ମଣ୍ଡପରେ, ଯେଉଁଠାରେ କି ମା ଦୁର୍ଗତୀ ନାସିନୀଙ୍କ ପୂଜା ଆରମ୍ଭ ହୋଇସାରିଛି ଓ ସମସ୍ତ ନୀତିକାନ୍ତି ମଧ୍ୟ ହେଉଛି। ନିହାତି ଭାବରେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ କି ଯେଉଁ ମା ମା ରହିଛନ୍ତି, ମାଙ୍କ ସୁସଜ୍ଜିତ ରୂପରେ ସଜା ଯାଇଛି ଓ ନିହାତି ଭାବେ ଯେଉଁ ସୁନାର ଅଳଙ୍କାରରେ ତାଙ୍କୁ ସୁସଜ୍ଜିତ କରାଯାଇଛି। ଆଜି ନୀତିକାନ୍ତି ମଧ୍ୟ ଆରମ୍ଭ ହେଲାଣି, ମଧ୍ୟ ବ୍ରାହ୍ମଣ ମାନେ ମଧ୍ୟ ଯେଉଁ ପୂଜକ ରହିଛନ୍ତି, ପୂଜକ ମାନେ ମଧ୍ୟ ମନ୍ତ୍ର ପଢ଼ିବା ଆରମ୍ଭ କଲେଣି। ଧୀରେ ଧୀରେ ମଧ୍ୟ ଯେଉଁ ରହିଛି ସଦାଳ ମାନଙ୍କର ସମାଗମ ହେଉଛି। ନିହାତି ଭାବରେ କାଲି ଯେଉଁ ବର୍ଷା ହୋଇଥିଲା, ଆମେ ଭାବୁଥିଲୁ କି ଦଶହରା ଫିକା ପକାଇଦେବ, କିନ୍ତୁ ତାହା ହେଲା ନାହିଁ। ନିହାତି ଭାବରେ କାଲି ଯେଉଁ ସନ୍ଧ୍ୟା ବେଳେ ପ୍ରବଳ ଭିଡ଼ ରହିଥିଲା ଓ ସମସ୍ତ ପୂଜା ମଣ୍ଡପ ଏକ ପ୍ରକାର ଉତ୍ସବ ମୁଖର ହୋଇଯାଇଥିଲା। କାଲି ନିହାତି ଭାବରେ ସବୁ ପୀଠ ଗୁଡ଼ିକରେ ଦଶହରା ପାଳନ ହୋଇଥିଲା ବେଳେ ଆଜି ସବୁ ପୂଜା ମଣ୍ଡପ ଗୁଡ଼ିକରେ ଦଶହରା ପାଳନ ହେଉଛି। ନିହାତି ଭାବରେ ଆମେ କହିପାରିବା କୌଣସି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଆମେ ଭାବୁଥିଲେ କି ବର୍ଷା ବାଧକ ସାଜିବ, କିନ୍ତୁ ବର୍ଷା କୌଣସି ବାଧକ ସାଜିଲା ନାହିଁ ଓ କାଲି ମଧ୍ୟ ପ୍ରଭୁ ସଦଳମାନଙ୍କର ମଧ୍ୟ ଭିଡ଼ ଜମୁଥିଲା। ଆମେ ମଧ୍ୟ କିଚେନଙ୍କ ପ୍ରତିକ୍ରିୟା ନେବା, ଯେଉଁ ରହିଛନ୍ତି ନନା ରହିଛନ୍ତି ତାଙ୍କର ମଧ୍ୟ ଆଜ୍ଞା, ନିହାତି ଭାବରେ ଯେଉଁ ରହିଛି ନୀତିକାନ୍ତି ରହିଛି, ଆଜି ଦଶହରା ରହିଛି, କ'ଣ କେମିତି ନୀତିକାନ୍ତି ରହିଛି ଆଜି ମଧ୍ୟ ଯେଉଁ ଆମେ କହିପାରିବା କି ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା ବୋଲି, ଯେଉଁ ମହିଷା ମର୍ଦ୍ଦିନୀ ଯେଉଁ ରହିଥିଲେ ନିହାତି ଭାବରେ ଆଜି ମହିଷାସୁରକୁ ବଧ କରିଥିଲେ, କେମିତି କ'ଣ ନୀତିକାନ୍ତି କ'ଣ ରହିଛି? ଆମର ଏଇଟା ହେଉଛି ରୁଚିକା ମାର୍କେଟ ଦୁର୍ଗାପୂଜା କମିଟି। ଆମର ଏଠି ମାଙ୍କର ଶାରଦୀୟ ପୂଜା ଚାଲିଛି, ଆଜି ହେଉଛି ଦଶହରା। ତ ଆଜିକାର ନୀତିକାନ୍ତି ବିଷୟରେ ଯଦି ଆପଣ ପଚାରୁଛନ୍ତି, ମୁଁ ଏତିକି କହିବି, ଆମର ପ୍ରତିଦିନ ଭଳି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ଆମର ଦଶହରା ବିହିତ ପୂଜା ଗୁଡ଼ିକ ଆରମ୍ଭ କରାଯିବ। ଏବଂ ଏଇଠିକାର ଯଦି ଆମେ ଦେଖିବା, ଆମେ ଏଠି ଗୋଟେ ପୂଜା କରାଯାଏ ଅପରାଜିତା ପୂଜା ଏବଂ ସିନ୍ଦୂରଦାନ। ସିନ୍ଦୂରଦାନ ଯେଉଁଟାକି ଆପଣ ଅନନ୍ୟ ପୂଜା ଗୋଟେ ଅଛି ମାଆଙ୍କର ଏଠି, ଯେଉଁଟାକି ଅନ୍ୟାନ୍ୟ ମଣ୍ଡପରେ ଆପଣ ଦେଖିବାକୁ ମିଳିବେନି। ଏଠି ଆସନ୍ତି ମାଆମାନେ, ଆସନ୍ତି ସିନ୍ଦୂରଦାନ କରନ୍ତି, ମାଆଙ୍କୁ ସିନ୍ଦୂର ଦିଅନ୍ତି, ମାଆଙ୍କ ଚରଣରୁ ସିନ୍ଦୂର ଟିକେ ନେଇକି ତାଙ୍କର ସେ ମଥାରେ ମାରିକି ଯାଆନ୍ତି। ତ ଇଏ ହେଉଛି ଆମର ଏଠିକାର ପୂଜାର ମହାତ୍ମ୍ୟ ଏବଂ ଏଠିକାର ପୂଜାର ବିବରଣୀ। ତ ଆମର ଏଠି ଆନନ୍ଦର ସହିତ ଆମେ ପୂଜାଟି ପାଳନ କରୁ। ନିହାତି ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ସିନ୍ଦୂର ଦାନ କରାଯାଏ ଓ ଏଠି ଯେଉଁ ବିଶେଷତ୍ୱ ରହିଛି ଯେ ମାଆଙ୍କ ପରେ ସିନ୍ଦୂର ଦାନ କଲାପରେ ସେଇ ସିନ୍ଦୂରକୁ ମାଆମାନେ ନେଇଥାନ୍ତି, ସେମାନେ ନିଜ ମୁଣ୍ଡରେ ଲଗାଇଥାନ୍ତି ଓ ନିଜ ଯେଉଁ ସ୍ୱାମୀଙ୍କର ଦୀର୍ଘ ମନେ ଆସିଥାନ୍ତି।